ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରେ ଚାଞ୍ଚଲ୍ୟ। ଗାଙ୍ଗପୁର ଥାନା ପରିସରରେ ଗୁଳି ଫୁଟି ପ୍ରାଣ ହରାଇଛନ୍ତି ଆଇଆଇସି। ମୃତ ଆଇଆଇସିଙ୍କ ନାଁ ଦେବ କୁମାର ଗମାଙ୍ଗ। ଗୁଳି ଫୁଟି ଗୁରୁତର ହେବା ପରେ ଆଇଆଇସିଙ୍କୁ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହସ୍ପିଟାଲକୁ ଯାଇ ସରଜମିନ୍ ତଦନ୍ତ କରିଛନ୍ତି ଏସ୍ପି ବ୍ରିଜେଶ ରାୟ। ଏସ୍ପି କହିଛନ୍ତି ଆଇଆଇସି ଦେବ କୁମାର ଗମାଙ୍ଗ ମାନସିକ ଚାପରେ ରହୁଥିଲେ, ତେଣୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ଅଭାବନୀୟ ଘଟଣା ଥାନା ପରିସରରେ ହୋଇଛି। ମାତ୍ର କିଛି ମାସ ତଳେ ଗାଙ୍ଗପୁର ଥାନାର ଅଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ ଦେବ ଗମାଙ୍ଗ। କେଉଁ ପରିସ୍ଥିତିରେ ଗୁଳି ଫୁଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଅସାବଧାନ ବଶତଃ ଗୁଳି ଫୁଟିଲା ନା ଗୁଳି ଫୁଟିବା ପଛରେ ଅନ୍ୟ କୌଣସି କାରଣ ତାହା ଜଣାପଡ଼ିନାହିଁ। ଗତବର୍ଷ ନଭେମ୍ବରରେ ଦେଶରେ ଶ୍ରେଷ୍ଠ ତିନିଟି ଥାନା ଭିତରେ ସ୍ଥାନ ପାଇଥିଲା ଗାଙ୍ଗପୁର ଆଦର୍ଶ ଥାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦର୍ଶ ଥାନାକୁ ପୁରସ୍କୃତ କରାଯିବା ପରେ ଚର୍ଚ୍ଚାକୁ ଆସିଥିଲା। ଦୂରରୁ ସେ ଗାଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତ ଆମେ କିଛି ଜଣାପଡ଼ିଛି ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିସ୍ତଲ ଥିଲା ସେ ଗୁରୁଡ଼ି ବାଜିଛି। ସେ ବିଗତ କେଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ ଅର୍ ଯେଉଁ ଫର୍ଦର ଡିଟେଲ୍ସ ଅଛି ସେ ତଦନ୍ତରେ ଜଣାପଡ଼ିବ।